ଆସନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ନଡ଼ିଆ ରସରେ ପ୍ରସ୍ତୁତ କରିବା। ଏଇଟା ଗୋଟେ ବେଙ୍ଗଲୀ ଷ୍ଟାଇଲ ରେସିପି। ପ୍ରଥମେ ଚିଙ୍ଗୁଡ଼ି 350 ଗ୍ରାମର ମୁଁ ନେଇଯାଇଛି। ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବା ପରିଷ୍କାର କରିକି। ଚିଙ୍ଗୁଡ଼ି ଗୁଡ଼ାକ ପୁରା ପରିଷ୍କାର କି ଧୋଇ ନେବେ ଆପଣ। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ ଆଉ ତାକୁ ଭଲ ଭାବରେ ପରିଷ୍କାର କରି ତାର ମୁଣ୍ଡ ଲାଞ୍ଜ ସେଥିରୁ ସଫା କରିଦେବେ। ଏଥର ସେ ଚିଙ୍ଗୁଡ଼ି ଯେଉଁ ସଫା କରିବା ଚିଙ୍ଗୁଡ଼ିରେ ଆମେ କିଛି ପରିମାଣର ହଳଦୀ ଆଉ ଲୁଣ, ଆପଣଙ୍କର ଚିଙ୍ଗୁଡ଼ିକୁ ଅନେଇକି ଆପଣ ଲୁଣ ଆଉ ହଳଦୀ ଦେବେ ଯେତିକି ପରିମାଣର ଆବଶ୍ୟକ। ତାକୁ ଭଲ ଭାବରେ ଚିଙ୍ଗୁଡ଼ି ଆଉ ହଳଦୀ ଆଉ ଲୁଣର ମିଶ୍ରଣରେ ଭଲ ଭାବରେ ପ୍ରସ୍ତୁତ କରିଦେବେ, ଭଲ ଭାବରେ ଗୋଳାଇ ନେବେ। ତାପରେ ଗ୍ୟାସ୍ ଲଗେଇ ଗୋଟେ କଢ଼େଇ ବସେଇଦେବେ। ସେଥିରେ କିଛି ପରିମାଣର ସୋରିଷ ତେଲ, ଆପଣ ଏ ରେସିପିଟି ସୋରିଷ ତେଲରେ ହିଁ ବନେଇବେ, ଯାହାଦ୍ୱାରା କି ଏହାର ସ୍ୱାଦ ବହୁତ ଭଲ ଆସିବ। କିଛି ପରିମାଣର ସୋରିଷ ତେଲ ନେଇଯିବେ। ଏଥର ଚିଙ୍ଗୁଡ଼ି ଗୁଡ଼ିକ ଟିକେ ଭଲ ଭାବରେ ଭାଜିଦେବେ। ଅଧିକ ଭାଜିବେନି, ହାଲକା ଭାବରେ ଭାଜିକି ଚିଙ୍ଗୁଡ଼ିଟିକୁ କାଢ଼ିବେ। ଚିଙ୍ଗୁଡ଼ିଟିକୁ ଭଲ ଭାବରେ କଢ଼େଇଟି ତାତିଗଲେ ପକେଇଦେବେ। ଭଲ ଭାବରେ ଏପଟ ସେପଟ କରି ପକେଇଦେବେ। ଚିଙ୍ଗୁଡ଼ି ଭଜା ହେବା ପାଇଁ ଆମର ଖୁବ୍ କମ୍ ସମୟ ଲାଗେ, ମାତ୍ର 4ରୁ 5 ମିନିଟ୍ ଭିତରେ ଆପଣଙ୍କର ଚିଙ୍ଗୁଡ଼ି ଭଜାଟି ପ୍ରସ୍ତୁତ ହୋଇଯିବ। ଏଥର ଚିଙ୍ଗୁଡ଼ି ଭଜାଟି ହେଇଗଲେ ତାକୁ ଆମେ ଆଉ ଗୋଟେ ପାତ୍ରରେ କାଢ଼ି ନେବା ପ୍ରଥମେ। ବାସ୍, ତାପରେ ମସଲା ପ୍ରସ୍ତୁତ କରିବା ଓ ସେ ମସଲାରେ ଚିଙ୍ଗୁଡ଼ି ଦେଇ ତରକାରୀଟି ପ୍ରସ୍ତୁତ ହେବ। ଏଥର ଗ୍ୟାସ୍ ବନ୍ଦ କରିଦେଇ ଆପଣ ପ୍ରଥମେ ମସଲା ଗୁଡ଼ିକ ପ୍ରସ୍ତୁତ କରିଦେବେ। ଚିଙ୍ଗୁଡ଼ି ଭଜା ଆମର ପ୍ରସ୍ତୁତ ହୋଇଯାଇଛି। ଏଥର ମସଲା ନେବା। ଫାଳେ ନଡ଼ିଆ ନେଇଯିବେ, କିଛି ପରିମାଣର ପିଆଜ, ଅଳ୍ପ କିଛି ରସୁଣ, ଖଣ୍ଡେ ଅଦା ବା ହାଫ୍ ଇଞ୍ଚର ଅଦା ହେଲେ ହେଇଯିବ ଆପଣଙ୍କର, ଗୋଟିଏ ଟମାଟୋ। ଏ ଫାଳେ ନଡ଼ିଆ ଯେଉଁ ଆପଣ ଦେଖୁଛନ୍ତି ତାର ରସ ପ୍ରଥମେ ବାହାର କରିନେବେ। ତାକୁ ଗ୍ରାଇଣ୍ଡରରେ ନଡ଼ିଆ ଗୁଡ଼ିକ ବାହାର କରି ଗ୍ରାଇଣ୍ଡିଙ୍ଗ କରି ଗରମ ପାଣି ଦେଇ ଭଲ ଭାବରେ ପରିଷ୍କାର କି ଚିପୁଡ଼ି ନେବେ। ତାର ରସ ଗୁଡ଼ିକ ହେଇନେବେ, ତାର ଖଦଡ଼ ଗୁଡ଼ିକ ବାହାର କରିଦେବେ। ଖଦଡ଼ ଗୁଡ଼ିକ ଏଥିରେ କୌଣସି ଆବଶ୍ୟକତା ନାହିଁ, କେବଳ ନଡ଼ିଆର ରସ ହିଁ ଆମର ତରକାରୀରେ ଦିଆଯିବ। ଭଲ ଭାବରେ ପରିଷ୍କାର କରିନେବେ, ଭଲ କି ଚିପୁଡ଼ିକି ଗୋଟିଏ ଫାଳ ନଡ଼ିଆ ରସରେ ଆମର ତରକାରୀଟି ପ୍ରସ୍ତୁତ ହେବ। ଆଦୌ ପାଣି ଦେବା ନାହିଁ ତରକାରୀରେ, କେବଳ ନଡ଼ିଆ ରସରେ ତରକାରୀଟି ପ୍ରସ୍ତୁତ ହେବ। ଏଥର କଢ଼େଇ ବସେଇଦେବା ଆଉ ଅଳ୍ପ କିଛି ତେଲ। ଆପଣ ଯେତେ କମ୍ ତେଲରେ ଏଇ ରେସିପିଟି ବନେଇ ପାରିବେ, ରେସିପିଟି ବହୁତ ସ୍ୱାଦିଷ୍ଟ ହେବ। ଆପଣ ଯଦି ଏଇ ରେସିପିଟି ବନେଇବାକୁ ଚାହୁଁଛନ୍ତି ଅଧିକ ଚିଙ୍ଗୁଡ଼ିରେ, ସେଇ ହିସାବରେ ଆପଣଙ୍କର ପରିମାଣ ବଢ଼ାଇବେ ସବୁ ମସଲା, ତେଲ, ସବୁ ଜିନିଷର। ମୁଁ ଏଠି 350 ଗ୍ରାମର ମାତ୍ର ନେଇଛି, ସେଇ ହିସାବରେ ମୋର ତେଲ ମସଲାର ପରିମାଣ ଦେଇଛି। ଗୋଟା ମସଲା ନେଇଯିବେ କିଛି ତେଜପତ୍ର, ଖଣ୍ଡେ ଅଳେଇଚ, ଡାଲଚିନି, ସରି ତାକୁ ଏପଟ ସେପଟ କରି ଅଳ୍ପ କିଛି କଟା ପିଆଜ ଆମେ ଯୋଉ ରଖିଥିଲେ ତାକୁ ଏବେ ତେଲରେ ଦେଇଦେବା। କିଛି କଟା ପିଆଜ ଅଳ୍ପ କିଛି ପରିମାଣର ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଏଥିରେ ବଟା ମସଲା ଦେବା। ବଟା ମସଲା ଯେଉଁଟାକି ରସୁଣ, ଅଦା, କିଛି ପିଆଜ, ତାର ଗୋଟେ ମିକ୍ସ ମସଲା ମୁଁ ପ୍ରସ୍ତୁତ କରିଦେଇଛି ଗ୍ରାଇଣ୍ଡର ଜାର୍ରେ, ତାକୁ ଏଥର ଦେଇଦେବା। ଭଲ ଭାବରେ ତାକୁ ବି ଟିକେ ଫ୍ରାଏ କରିନେବା। ଟିକେ ମସଲାର କଞ୍ଚା ବାସ୍ନା ଯିବା ଯାଏ ଆମେ ଫ୍ରାଏ କରିବା। ଏଥର ଗୁଣ୍ଡ ମସଲା ଆମେ ନେଇଯିବା। କ'ଣ କ'ଣ ନେବା? କିଛି ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ଏକ ପ୍ଲେଟ୍ରେ ପ୍ରସ୍ତୁତ କରି ଦେଖେଇଛି ସେଇଭଳି ଭାବରେ ନେବେ। କିଛି ଅଳ୍ପ ପରିମାଣର ଲୁଣ। ସେ ମସଲା ଗୁଣ୍ଡ ମସଲା ସବୁ ଆମେ ସେଇ ମସଲାରେ ଦେଇଦେବା। ଏଥର କିଛି ପରିମାଣର ପାଣି ଗ୍ରାଇଣ୍ଡର ଜାର୍ରେ ସେ ଯେଉଁ ମସଲା ବଟା ଥିଲା ସେଥିରୁ ଦେଇଦେବା ଆଉ ଭଲ ଭାବରେ ଗୋଳାଇ ନେବା। ମସଲାଟି ଫୁଟିବା ଯାଏ ଅପେକ୍ଷା କରିବା। ଟିକେ ହାଫ୍ ବଏଲ୍ ଆସିଗଲେ ମସଲାରେ ଭଲ ଭାବରେ ମସଲାକୁ ଗୋଳେଇବେ, ଯାହାଦ୍ୱାରା ମସଲା ଯେମିତି କଞ୍ଚା ବାସ୍ନା ତାର ଛାଡ଼ିଦେବ। ଆଉ ଅଳ୍ପ କିଛି ଟମାଟୋ, ଗୋଟେ ଟମାଟୋ ସେଇଟା ହିଁ ଦେବା। ଗୋଟେ ଛୋଟ ଟମାଟୋ ହେଲେ 350 ଗ୍ରାମ ଚିଙ୍ଗୁଡ଼ି ପାଇଁ ଯଥେଷ୍ଟ। ଅଧିକ ଟମାଟୋ ଦେବେ ନାହିଁ, ନହେଲେ ତରକାରୀରେ ଆପଣଙ୍କର ଟମାଟୋର ସ୍ୱାଦ ଅଧିକ ଆସିଯିବ। ତେଣୁ ଟମାଟୋ ଖୁବ୍ କମ୍ ଦେବେ। ଟିକେ ଟମାଟୋ ଆପଣଙ୍କର ସଫ୍ଟ ହେଇ ଆସିଲେ ମସଲାକୁ ଆଉଥରେ ଗୋଳେଇ ଦେଇ ଚିଙ୍ଗୁଡ଼ି, ଯେଉଁ ଆମେ ଭଜା ଚିଙ୍ଗୁଡ଼ି ରଖିଥିଲେ 350 ଗ୍ରାମର ଯେଉଁ ଚିଙ୍ଗୁଡ଼ି, ତାକୁ ଦେଇଦେବା। ଆଉ ମସଲାରେ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ମସଲା ଗୁଡ଼ିକ ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିଶ୍ରଣ ହୋଇଯିବ। କିଛି ସମୟ ପାଇଁ ମସଲା ସହିତ ଚିଙ୍ଗୁଡ଼ିକୁ ଏପଟ ସେପଟ କରି ଛାଡ଼ିଦେବା। ଦେଖନ୍ତୁ ପୁରା ଶୁଖିଲା ହେଇଗଲା ଆମର ମସଲା ଗୁଡ଼ିକ, ଚିଙ୍ଗୁଡ଼ି ସହିତ ପୁରା ମିଶିଗଲା। ଦେଖନ୍ତୁ ଖୁବ୍ କମ୍ ମସଲାରେ ଏଇଟା ପ୍ରସ୍ତୁତ ହେଉଛି। ଏଇଟା ଛୋଟ ପିଲା, ବଡ଼ ଲୋକ, ବୟସ୍କ ଲୋକ ସମସ୍ତେ ଖାଇପାରିବେ, ସମସ୍ତଙ୍କ ପାଇଁ ଭଲ। ଏଥର ଆମର ଯେଉଁ ନଡ଼ିଆ ରସ ଥିଲା ସମ୍ପୂର୍ଣ୍ଣ ନଡ଼ିଆ ରସ ଦେଇଦେବା ସେଥିରେ। ସମ୍ପୂର୍ଣ୍ଣ ନଡ଼ିଆ ରସଟି ଆପଣ ସେଥିରେ ଦେଇଦେବେ ଏବଂ ଫୁଟିବା ପାଇଁ ଛାଡ଼ିଦେବେ ତରକାରୀଟି। ଏହି ରେସିପିଟି ଆପଣଙ୍କର ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଖୁବ୍ କମ୍ ସମୟରେ ଏଇଟା ହେଇଯିବ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହେବ। ଏଥର ଭଲ ଭାବରେ ଗୋଳାଇ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ଆମର ଏଥର ତରକାରୀ ପ୍ରସ୍ତୁତ ହେଇଗଲାଣି, ଫୁଟି ଆସିଲାଣି। ଦେଖିପାରୁଥିବେ ଆପଣ କେମିତି ବଏଲ୍ ଆସିଯାଇଛି ଆମର ତରକାରୀରେ। କିଛିଟା କଞ୍ଚା ଲଙ୍କା, 3-4ଟି କଞ୍ଚା ଲଙ୍କା କାଟିକି ଆପଣ ଦେଇଦେବେ, ଆଉ କିଛି ଧନିଆ ପତ୍ର, ବାସ୍। ଆଉ କିଛି ଗରମ ମସଲା ମଧ୍ୟ ଦେବାକୁ ଭୁଲିବେ ନାହିଁ। ଗରମ ମସଲା ନିହାତି ଦେବା ଆବଶ୍ୟକ ଏଥିରେ, ଅଳ୍ପ କିଛି ଗରମ ମସଲା। ସବୁ ମସଲାର ପରିମାଣ ଏଥିରେ କମ୍ ହିଁ ଆପଣ ଦେବେ। ଯେକୌଣସି କମ୍ପାନୀର ଆପଣ ଗରମ ମସଲା ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଅଳ୍ପ କିଛି ଗରମ ମସଲା ଏଥିରେ ଦେଇଦେବେ। ଏଥର ପ୍ରସ୍ତୁତ ହୋଇଗଲା ନଡ଼ିଆ ଓ ଚିଙ୍ଗୁଡ଼ି ରସର ତରକାରୀ। Please like, share and subscribe my channel friends.